ନିଶ୍ଚୟ ଯେ ଦଳ ଆମର କମ୍ପ୍ଲେସେନ୍ସି ହେଇଛି, ଆମମାନେ ବି ଦେଖିଛୁ ଆମ କ୍ଷେତ୍ରରେ ହେଇଛି, ଏବଂ କ୍ଷେତ୍ରୀୟ ସ୍ତରରେ ବହୁତ କମ୍ପ୍ଲେସେନ୍ସି ଡେଭଲପ୍ କରିଛି। ସେଇଟା ହୁଏ ଗୋଟେ ଏକକାଳୀନ ଏତେ ସମୟ ଧରି ଗୋଟେ ସରକାର ରହିଲା ପରେ ସମସ୍ତେ ଟିକିଏ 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 ଢିଲା ହେଇଯାଆନ୍ତି, ଅଳସୁଆ ନହେଲେ ବି ମାନେ ଯେଉଁଟା ତେଣୁ ସେ ହେଇଛି, ପ୍ରତିଫଳିତ ତା ହେଇଛି, ଯେଉଁମାନେ ପରିଶ୍ରମ କରିଛନ୍ତି, ଯେଉଁଠି କର୍ମୀମାନେ ଲାଗିଛନ୍ତି, ଯେଉଁଠି ସେମାନେ ଜିତିଛନ୍ତି। ସେ କହିଛନ୍ତି, କହିବାର ଉଦ୍ଦେଶ୍ୟ ଡକ୍ଟର ନୃସିଂହ ସାହୁଙ୍କ ୟୁ ଆର୍ ମିନିଂ ଦ୍ୟାଟ୍ ଷ୍ଟେଟମେଣ୍ଟ। 24 ମସିହା ଦଳର ବିସ୍ତାର ଯେଉଁ ପ୍ରତିଶ୍ରୁତି ବି ଦେଇଥିଲେ ତା ଅଛି, ତେଣୁ ତାକୁ ସେମାନେ କାର୍ଯ୍ୟକ୍ରମ ଅନେକ ଘୋଷଣା ବି କରୁଛନ୍ତି କରୁଛନ୍ତି, ନିଶା ନିବାରଣ କଥା ବି କହିଛନ୍ତି। ତେଣୁ ଏଇ ବିଭିନ୍ନ କଥା ହିତାଧିକାରୀଙ୍କୁ ନେଇ, ନିଶା ନିବାରଣଠୁ ନେଇକରି ଆମର ବିଭିନ୍ନ ଯୋଜନା କଥା ବି କହିଛନ୍ତି, ଏବଂ ଆମର ତେଣୁ ଆମେ ଆଶା କରିବୁ ଯେ ଏବେ ତ ଗୋଟେ ମାସ ମାତ୍ର ରହିଛନ୍ତି, ଏବଂ ତାକୁ ଜନସାଧାରଣଙ୍କ ଆଶା ଆକାଂକ୍ଷା ନିଶ୍ଚୟ ସେମାନେ ପାଳନ କରିବେ। ନିର୍ଦ୍ଦିଷ୍ଟ ତଥ୍ୟ ସହ ସେ ଯଦି ଘୋଷଣା କରିଛନ୍ତି ତାକୁ ପ୍ରକାଶିତ କରନ୍ତୁ, ଏବଂ ଯିଏ ଦୋଷୀ ତାକୁ କାର୍ଯ୍ୟାନୁଷ୍ଠାନ ନେବେ।